ବେଳାଭୂମିର ଅନନ୍ୟ ସୌନ୍ଦର୍ଯ୍ୟ ନାଲି କଙ୍କଡ଼ା ଓଡ଼ିଶାରେ ବିଶେଷ କରି ବାଲେଶ୍ୱର ଜିଲ୍ଲାର ଉଦୟପୁର ତାଳସାରି ଡଗରା ପରଖୀ ଓ ଚାନ୍ଦିପୁର ବେଳାଭୂମିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି ଏହି ନାଲି କଙ୍କଡ଼ା। ସମୁଦ୍ର ଜୁଆର ଓ ଭଟ୍ଟା ସମୟରେ ଏମାନେ ଅଧିକ ଦେଖାଯାଆନ୍ତି। କୁନି କୁନି ଗୋଡ଼ରେ ପାଣି ଆସିବା ମାତ୍ରେ ଏମାନେ ଗାତ ଖୋଳି ଲୁଚିଯାଆନ୍ତି। ସତେ ଯେମିତି ପ୍ରକୃତି ରାଣୀର କୋଳରେ ଖୁସିରେ ନାଚୁଛନ୍ତି ଏମାନେ। ଏହା ପର୍ଯ୍ୟଟକଙ୍କୁ ବେଳାଭୂମିକୁ ଆକର୍ଷିତ କରିଥାଏ। ଏବେ ଏହି ସୁନ୍ଦରୀ କଙ୍କଡ଼ାମାନଙ୍କ ପାଇଁ ସମସ୍ୟା ହୋଇଛି ବେଳାଭୂମିରେ ଗାଡ଼ି ଚାଳନା ଏବଂ ପ୍ରଚୁର ପରିମାଣରେ ପ୍ଲାଷ୍ଟିକ୍ର ବ୍ୟବହାର। ନାଲି କଙ୍କଡ଼ା ଆକ୍ଚୁଆଲି ଆମର ଦରିଆ ସାଇଡ଼୍ରେ ବହୁତ ସୁନ୍ଦର, ତାଙ୍କର ମାନେ ଦେଖିବା ପାଇଁ ବି ସୁନ୍ଦର ଆକର୍ଷିତ ହୁଏ। ବହୁତ ପୁରା ନାଲିଆ ପୁରା ଗୋଲାପ ଫୁଲ ଭଳିଆ ବିଛା ହୋଇଯାଏ। ସକାଳୁ କୁହ, ଦ୍ୱିପହର ବେଳେ କୁହ, ରାତିରେ କୁହ, ସବୁବେଳେ ତାଙ୍କର ବହୁତ ସୁନ୍ଦର, କିନ୍ତୁ ତା ସୁରକ୍ଷା ପାଇଁ ଆକ୍ଚୁଆଲି କିଛି ନାହିଁ। ତେଣୁ ସୁରକ୍ଷା କେମିତି କରିବେ, ଯେହେତୁ ଜଙ୍ଗଲର ସୁରକ୍ଷା ତ ରଖିଦେଉଛି କିନ୍ତୁ ତାଙ୍କ ଦାୟିତ୍ୱ ତୁଳାଉନାହାନ୍ତି। ବାଇକ୍ ଫାଇକ୍ ପଳେଇ ଆସୁଛି, ସେ କଙ୍କଡ଼ା ଉପରେ ଦେଇକି ଚଲେଇ ଯାଉଛନ୍ତି, କଙ୍କଡ଼ା ବହୁତ ମରିଯାଉଛନ୍ତି। ତେଣୁ ଏଇ ସରକାର ଆମର ଯେଉଁ ସରକାର ହେଇଛି, ସରକାର ଆମର ରାଜ୍ୟ ସରକାର ଅଛନ୍ତି, ସେ ଏ ପ୍ରତି ଟିକେ ଗୁରୁତ୍ୱ ଦେଇଥିଲେ ଭଲ ହୁଅନ୍ତା। ଜୁଆର ଆଇଲେ, ଜୁଆର ତ ଆସୁନି, କଙ୍କଡ଼ାଟା ଗାତ ରହିଯାଉଛୁ, ଜୁଆର ଛାଡ଼ିଯିବେ, କଙ୍କଡ଼ା ସେ ବୁଲିବେ, ଆଉ କଙ୍କଡ଼ା ସଂଖ୍ୟା ତ କମେଇ ବି ଯାଇଛି, କାହିଁକି ମାଛ ଖାଦ୍ୟ ପାଉନି, କମିଗଲାଣି ସବୁ ସଂଖ୍ୟା କମିଗଲାଣି ସାର। ଆଉ ଯିଏ ଜାଲ ଫଲ ବସୁଛି, ଆମର ପାଣି କୁଳ ସବୁ ଜାଲ ବସି, ଏ କଙ୍କଡ଼ା ମରିଯାଉଛୁ, ସେଇପାଇଁ କଙ୍କଡ଼ାଟା କମିଯାଉଛୁ। ଆଗରୁ କଙ୍କଡ଼ା ଥିଲା ଢେର, କଙ୍କଡ଼ା ଏଠି କାତର ବୁଲୁଥିଲେ, ଲାଲିକି ସବୁ ବୁଲୁଥିଲେ, ଏବେ କଙ୍କଡ଼ା ସଂଖ୍ୟା କମିଯାଇଛି। ପୂର୍ବରୁ ବିସ୍ତୀର୍ଣ୍ଣ ବେଳାଭୂମିରେ ଏମାନଙ୍କ ଉପସ୍ଥିତି ଢେର ଅଧିକ ଥିଲା। ଗବେଷକ କୁହନ୍ତି, ସାମୁଦ୍ରିକ ପରିବେଶ ସନ୍ତୁଳନ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏହି ନାଲି କଙ୍କଡ଼ା, ଯାହାର ଅଲଗା ନାଁ ହେଲା ଅକିପଟ ମେକ୍ରୋସେରା। ସମୁଦ୍ର ଗର୍ଭରେ ପଡ଼ୁଥିବା ଜୈବିକ ଆବର୍ଜନାକୁ ନଷ୍ଟ କରିବା ସହ ପରିବେଶ ପ୍ରଦୂଷଣ ରୋକିବାରେ ଏମାନଙ୍କର ଅନ୍ୟତମ ଭୂମିକା ରହିଛି। ଏମାନଙ୍କ ସୁରକ୍ଷା ଲାଗି 2013 ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମରେ ଅନ୍ତର୍ଭୁକ୍ତ କରିବାକୁ ବନ ବିଭାଗ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହା ଏବେ ସୁଦ୍ଧା ଫାଇଲ ଭିତରେ ହିଁ ରହିଯାଇଛି। ଜିଆଇଏସ୍ ମ୍ୟାପିଂ ଦ୍ୱାରା ଏମାନଙ୍କ ଗତିବିଧି ଉପରେ ଦୃଷ୍ଟି ରଖିବା, ସଂଖ୍ୟା ଆକଳନ ଏବଂ ବେଳାଭୂମିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ପରିବେଶବିତ୍। ରେଡ୍ ଘୋଷ୍ଟ କ୍ରାଫ୍ଟରେ ସେମାନେ ଆମର ଯେଉଁ ନ୍ୟୁଟ୍ରିଏଣ୍ଟ ରିସାଇକ୍ଲିଂ ହୁଏ, ଅର୍ଗାନିକ୍ ମେଟେରିଆଲ୍କୁ ରିସାଇକ୍ଲିଂ କରନ୍ତି ଆଉ ଡିକମ୍ପୋଜ୍ କରନ୍ତି, ସେଥିରେ ସେମାନେ ହେଲ୍ପ କରନ୍ତି। କାହିଁକିନା ଅର୍ଗାନିକ୍ ମେଟେରିଆଲ୍ ଯଦି ଏମିତି ପଡ଼ିକି ରହିଯାଉଛି, ସୋ ଇଟ୍ ୱିଲ୍ କ୍ରିଏଟ୍ ଏ ସମ୍ କାଇଣ୍ଡ ଅଫ୍ ପଲ୍ୟୁସନ୍, ସୋ ଏମାନେ ତାକୁ ରିସାଇକ୍ଲିଂ କରିବାରେ ହେଲ୍ପ କରନ୍ତି। ଅଲସୋ ଆମର ଯେଉଁ ନ୍ୟୁଟ୍ରିଏଣ୍ଟ, ଯେଉଁ ଆମର ସି ସୋରେ ନ୍ୟୁଟ୍ରିଏଣ୍ଟକୁ ସେମାନେ ରିସାଇକ୍ଲିଂ କରିବାରେ ହେଲ୍ପ କରନ୍ତି, ଯେଉଁଗୁଡ଼ାକି ଅନାବନା ଅର୍ଗାନିକ୍ ପଲ୍ୟୁଟାଣ୍ଟ ରହିଯାଆନ୍ତି। ଛୋଟ ମାଛ ମରିକି ପଡ଼ିଯାଏ, ଆମର ଯେଉଁ ଛୋଟ ଛୋଟ ବେଙ୍ଗ ମରିକି ପଡ଼ିଯାଏ, ଯେତେ ଆମର ସବୁ ମେରାଇନ୍ ଛୋଟ ଛୋଟ ସ୍ପିସିସ୍ ଗୁଡ଼ା ମରିକି ପଡ଼ନ୍ତି, ତାଙ୍କୁ ସେମାନେ ରିସାଇକ୍ଲିଂ କରନ୍ତି। ଦିସ୍ ଇଜ୍ ଦ ଇକୋଲୋଜିକାଲ ପର୍ସପେକ୍ଟିଭ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ତାଙ୍କର ସଂଖ୍ୟାଟା ଡିଟୋରିଏଟ୍ କରିକି ଯାଉଛି, ଡିକ୍ଲାଇନିଂ ଷ୍ଟେଜ୍ରେ ଅଛି ତାଙ୍କର। ତା'ର ବି କାରଣ ସାର୍ 4-5 କାରଣ ଅଛି। ଗୋଟେ ହେଉଛି ଆମେ କଥା ହେଇପାରିବା ସେଣ୍ଡ ମାଇନିଂ, ଯେଉଁଟାକି ମାନେ ଆମର ଯେଉଁ ଉଠା ହେଇଯାଉଛି ବାଲି, ଯେଉଁ ଉଠା ହେଇଯାଉଛି ସେଇଟା ଗୋଟେ କାରଣ। ଆଉ ଗୋଟେ ହେଉଛି ପଲ୍ୟୁସନ୍। ପଲ୍ୟୁସନ୍ କ'ଣ ହେଉଛି ନା, ଯେଉଁ ଆମେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଡିସଚାର୍ଜ କରୁଛୁ, ଯେଉଁଟାକି ଯାଇକି ସମୁଦ୍ରରେ ମିଶୁଛି, ସେଇ ପାଣିଟା ବାଲିକୁ ବି ଯାଉଛି, ଯାହାଦ୍ୱାରା ବି ତାଙ୍କର ଯେଉଁ ରହିବା ଜାଗାଟା ସୁଇଟେବୁଲ୍ ବି ହେଉନାହିଁ। ତ ବିଗତ 10 ବର୍ଷ ଆଗରୁ କଙ୍କଡ଼ା ଆମର 20 ମାନେ ଏଇ ପାଣି ଦେଖୁଛନ୍ତି, ପାଣିରୁ 3-4 କିଲୋମିଟର ଦୂରରେ ଥିଲା, ଏବେ କିନ୍ତୁ ଆଉ ଦେଖିବାକୁ ମିଳୁନି, ଏବେ ମାତ୍ର ଅଳ୍ପ ସଂଖ୍ୟା ମାତ୍ରାରେ ଦେଖିବାକୁ ମିଳୁଛୁ। ତେଣୁ ଏହାର ରାଜ୍ୟ ସରକାର ଏହା ପ୍ରତି ମିଶି ଚିନ୍ତିତ ନୁହନ୍ତି। ଜମା ବନ ବିଭାଗ ତ ଗାର୍ଡ ଅଛନ୍ତି, ଲୋକ ମଧ୍ୟ ଏଠି ବିଗତ ଦିନରେ ଆଗକୁ ଜଣାଇଥିଲେ, କିନ୍ତୁ କୌଣସି ସରକାର ଏମିତି ଚିନ୍ତିତ ନୁହନ୍ତି। ଚାନ୍ଦିପୁର, ଉଦୟପୁର, ତାଳସାରି ବେଳାଭୂମିରେ ଯେଉଁ ନାଲି କଙ୍କଡ଼ା ଏକ ଗୋଲାପୀ ଚାଦରର ଭ୍ରମ ସୃଷ୍ଟି କରିଥାନ୍ତି, ସେମାନେ ଏବେ ସଙ୍କଟରେ, ଯେଉଁମାନଙ୍କ ସୁରକ୍ଷା ନିହାତି ଜରୁରୀ। ପ୍ରକୃତି ରାଣୀ ସୌନ୍ଦର୍ଯ୍ୟର ଗନ୍ତାଘର, ଆଉ ଏହାର ଅନନ୍ୟ ଅବଦାନ ହେଉଛି ନାଲି କଙ୍କଡ଼ା। ହେଲେ ଏ ନାଲି କଙ୍କଡ଼ା ଆଜି ଅସୁରକ୍ଷିତ, ଯାହାକୁ ନେଇ ପରିବେଶବିତ୍ମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି। ଏ ନାଲି କଙ୍କଡ଼ାର ସୁରକ୍ଷା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରିଛନ୍ତି ଏହାର ସୁରକ୍ଷା ପାଇଁ, ହେଲେ ସରକାର ଏଥିପ୍ରତି ଯତ୍ନବାନ ହେଉନାହାନ୍ତି, ଯାହାକୁ ନେଇ ଏମାନଙ୍କର ସୁରକ୍ଷା ପ୍ରତି ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱର ପରିଖିରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।